कोर्ट जितलो अनुराग, कोर्ट असतो मोठो उत्तर तो पाइबनि किए विषय तुम्हें केबे भी जानि परिबनि कारण मु केबे भी तुमको एक कथा कहबिनि जे मु रोहन घर को जाइथिले शाश्वतर एक्सीडेंट कथा भी मु एबे भी उठेबिनि बस एबे केवल करण संगरे समस्त को इंट्रोड्यूस करेबे तापरे आउ जो कथा कौन हैला किछ उत्तर दो ना कोर जाइथिलो इंटरव्यू नबा को इंटरव्यू इंटरव्यू कौन पे ऑफिस ऑफ मैनेजर फोर्स पे मु से डस अरे तुम्हें मत कहीं कहलनी मु भी तुम संगरे ऑफिस जाई थांदी अरे मु तुमको ऑफिस नहीं जीवन नथला सिंपल हेले अनुराग ପହା ଲୋକଙ୍କ ସାମ୍ନାରେ ଯୁକ୍ତି କଲେ ଇଜ୍ଜତ ରୁହେନି ପରେ କଥା ହବା ହଁ ଏବେ ଆଙ୍କୁ ଚିହ୍ନ ଆଙ୍କ ପରିଚୟ ମୁଁ କରିଦେଉଛି ଇଏ ହେଉଛନ୍ତି ଆମ ନୂଆ ମ୍ୟାନେଜର କରଣ କରଣ ପାଡ଼େ କରଣ ଇଏ ହେଉଛନ୍ତି କାଇରା ହାଏ ନମସ୍କାର ସତର କରଣ ମୁଁ ଆଜି ବହୁତ ଖୁସି ତମେ ଯେଉଁଭଳିଆ ଇଣ୍ଟରଭ୍ୟୁ ଦେଲ ସିରିୟସ୍ଲି ହ୍ୟାଟ୍ସ ଅପ୍ ତମେ ବସ ମୁଁ ଫ୍ୟାମିଲିର ସମସ୍ତଙ୍କ ସହିତ ତମର ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ମୁଁ ସମସ୍ତଙ୍କୁ ଡାକିଦେଉଛି ବସ ତମେ କ'ଣ ପାଇଁ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛ ମ୍ୟାନେଜର ବୋଲି କ'ଣ ଆସି ଘରେ ରହିବେ ଆରେ ହଁ ତ ଆକ୍ଚୁଆଲି ସେ ବହୁତ ଦୂରରୁ ଆସିଛନ୍ତି ସୁବର୍ଣ୍ଣପୁର ଆକ୍ଚୁଆଲି କାହା ସାଙ୍ଗରେ ତାଙ୍କର ଜଣାଶୁଣା ନାହିଁ ତ ମୁଁ ଭାବୁଛି ଏଇଠି ଦୁଇ ତିନି ସପ୍ତାହ ରହିଯାଆନ୍ତୁ ଯଦି ଦରକାର ପଡ଼େ ତାପରେ ସେ ସିଫ୍ଟ କରିଯିବେ ବାହାରକୁ ସୁବର୍ଣ୍ଣପୁର ଆପଣ ସେଇଠି ରୁହନ୍ତି ଆଜ୍ଞା କିନ୍ତୁ କାହିଁକି ନାଇଁ ନାଇଁ ବାସ୍ ଏମିତି ପଚାରିଲି ଦେଢ଼ ବର୍ଷ ତଳେ ମୋ ଭାଇ ରୋହନ ପାଣିଙ୍କର କାର୍ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇ ଦିନଠୁ ସେ ନିଖୋଜ ଆମେ ତାଙ୍କୁ ଖୋଜିକି ପାଉନୁ ବାସ୍ ସେବେଠୁ ଗୋଟେ ଭଲ ଚାକିରି ଖୋଜୁଥିଲି ଏବେ ଅନୁରାଗଙ୍କ ପାଇଁ ମୋତେ ସେ ଚାକିରି ମିଳିଗଲା ଓ ନୋ ଇଏ ତ ରୋହନ ପାଣିଙ୍କ ପାଇଁ କିନ୍ତୁ ମୁଁ ତ ଆଗରୁ ଆକୁ କେବେ ଦେଖିନି ଏକ୍ସକ୍ୟୁଜ୍ ମି ଆପଣ କଥା ହୁଅନ୍ତୁ ମୁଁ ଚାହା ନେଇକି ଆସୁଛି ଆରେ ଭିତରୁ କ'ଣ ପାଇଯିବ ତମେ ଗୋଟେ କାମ କର ତମେ ଏଇଠି ଥାଉ ମୁଁ ସମସ୍ତଙ୍କୁ ଡାକିଦେଉଛି ତାଙ୍କୁ ବି ସମସ୍ତ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ୍ ନମ୍ବର 1311 ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ୍ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757 ଭିଡିଓକନ୍ D2H ଚ୍ୟାନେଲ୍ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ